ଖଜୁରୀ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ଲାଭ ହୋଇଥାଏ ଏଥିରେ କ'ଣ କ'ଣ ଭିଟାମିନ୍ ରହିଥାଏ ଆସନ୍ତୁ ଜାଣିବା ଖଜୁରୀରୁ ଅମୂଲ୍ୟ ପ୍ରକାରର ଭିଟାମିନ୍ ମିଳିଥାଏ ଏହାକୁ ଖାଇଲେ ଶରୀରରେ କ୍ୟାଲସିୟମ୍ କମିଥାଏ ଶରୀରର ହାଡ଼କୁ ମଜବୁତ କରିଥାଏ ଗୋଟିଏ ଖଜୁରୀରେ କୋଡ଼ିଏଟି କ୍ୟାଲୋରି ରହିଥାଏ ଏଥିରେ ତିନି ଏମ୍ଜି କ୍ୟାଲସିୟମ୍ ରହିଥାଏ ପାଞ୍ଚ ଗ୍ରାମ ପାଞ୍ଚ ଗ୍ରାମ କାର୍ବୋହାଇଡ୍ରୋଜେନ୍ ରହିଥାଏ ଯାହା ଆପଣଙ୍କ ଶରୀରରେ ଚର୍ବି ଅଂଶକୁ ବଢ଼ାଇଥାଏ ଯାହାଦ୍ୱାରା ଆପଣଙ୍କ ଓଜନ ବଢ଼ିଥାଏ ଖଜୁରୀରେ ଥିବା ଏଣ୍ଟି ଅକ୍ସିଡେଣ୍ଟ ଶରୀରରେ କ୍ଷତ ଅଂଶକୁ ରଖିଥାଏ ଖାଲି ପେଟରେ ଖଜୁରୀକୁ ଖାଇବା ଦ୍ୱାରା ପେଟରେ ଥିବା ପୋକ ମରିଥାଏ ଖଜୁରୀରେ ଥିବା ଫ୍ରାଇବର୍ ଆପଣଙ୍କୁ ପେଟର କ୍ୟାନସର ରୋଗରୁ ବଞ୍ଚିତ ରଖିଥାଏ ଖଜୁରୀ ଆମ ଶରୀରକୁ ସୁସ୍ଥ ସବଳ ରଖିଥାଏ ଖଜୁରୀରେ ଥିବା ପୋଟାସିୟମ୍ ବ୍ଲଡ଼ ପ୍ରେସରକୁ କମାଇବାରେ ସାହାଯ୍ୟ କରିଥାଏ ଖଜୁରୀ ଖାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଶକ୍ତିରେ ବୃଦ୍ଧି ଘଟିଥାଏ ଆଲଜମର୍ ଭଳି ରୋଗରୁ ଆପଣଙ୍କୁ ବଞ୍ଚାଇ ରଖିଥାଏ ଏଥିରେ ଭିଟାମିନ୍ ଏ ରହିଥାଏ ଯଦି ଆପଣ ଖଜୁରୀକୁ ପ୍ରତିଦିନ ଖାଆନ୍ତି ତାହେଲେ ଆପଣଙ୍କ ବାଳ ଝଡ଼ିବା ସମସ୍ୟାରୁ ଦୂର ହୋଇଯିବ ଯଦି ଆପଣଙ୍କ ମୁଣ୍ଡରୁ ବାଳ ଝଡ଼ିଥାଏ ତାହେଲେ ଖଜୁରକୁ ପ୍ରତିଦିନ ଖାଆନ୍ତୁ ଯାହାଦ୍ୱାରା ଆପଣଙ୍କ ଏହି ସମସ୍ୟା ଦୂର ହୋଇଯିବ ସାଙ୍ଗମାନେ ଏହା ଥିଲା ଖଜୁ ଖଜୁରୀକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ଲାଭ ହୋଇଥାଏ ଏବଂ ଏଥିରେ କ'ଣ କ'ଣ ଭିଟାମିନ୍ ସବୁ ରହିଥାଏ